ବନ୍ଧ ଫାଟି ଆଁ କରିଛି, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଲଗାଣ ବର୍ଷା ପରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କୋଚିଲା ନଦୀ ବନ୍ଧରେ ଉପୁଜିଛି ଏହି ସମସ୍ୟା। ବନ୍ଧର ବାମ ପାର୍ଶ୍ୱରେ ଦେଖାଯାଇଛି 200 ଫୁଟର ଫାଟ, ଯାହାକୁ ନେଇ ତଳିଆ ଅଞ୍ଚଳରେ ଥିବା ଅର୍ଜୁନପୁର, ପଧାନୀ, ନଦୀଗାଁ, ଭଟ୍ଟସାହି ଓ ଧୁଷୁରୀ ପଞ୍ଚାୟତର ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଗତ ବର୍ଷଗୁଡ଼ିକରେ ବନ୍ଧ ଫାଟି ଅନେକ ଧନଜୀବନ ନଷ୍ଟ ହୋଇଛି, ଯେଉଁଥିପାଇଁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅସୁବିଧା ଆମର ସବୁ ପକ୍ଷରେ ଅସୁବିଧା ହବ। ଆମେ ଘରୁ ତ ବାହାରି ପାରିବୁନି, ଛୁଆ ପିଲା ବି ବାହାରି ପାରିବେନି। ସେ ଘରେ ପଡିକିନି, ପାଣି ଗଲା ମାତ୍ରେ ଆମେ ଘରେ ପଡିକିନି ମରିବୁ। ଆମେ କୋଉଠିକି ଆସିପାରିବୁନି କି ବାହାରି। ଏଠି ତ 2 ବର୍ଷ ହେଲା ଧସିଛି, କୌଣସି କାମ ହଉନାହିଁ କି ଆମକୁ କିଛି ସୁରକ୍ଷା ମିଳୁନାହିଁ। କୌଣସି ଶୁଣୁନାହାନ୍ତି କୌଣସି କଥା। ଡିପାର୍ଟମେଣ୍ଟକୁ କହିଲା ବେଳକୁ ଡିପାର୍ଟମେଣ୍ଟ କହୁଛି ହଉଛି ହଉଛି, ଆମେ ଟେଷ୍ଟ କରୁଛୁ। ଚଳିତ ବର୍ଷର ଲଗାଣ ବର୍ଷା ଯୋଗୁଁ 15 ଦିନରେ 2ଥର ନଦୀବନ୍ଧ ଭାଙ୍ଗିଛି, ଆଉ ଏବେ ଜାରି ରହିଛି ଏହାର ମରାମତି କାମ। ନଦୀବନ୍ଧରେ ବାଲି ବସ୍ତା ପ୍ୟାକିଂ ହୋଇ ପାଲ ଘୋଡ଼ାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। କୋଚିଲା ନଦୀର ରାଇଟ୍ ଏମ୍ବାଙ୍କମେଣ୍ଟରେ ଯେଉଁ କେତେକ ଜାଗାରେ ଭର୍ଟିକାଲ ଡିପ୍ରେସନ ହେଇଛି, ତାହା ଆମ ନଜରକୁ ଆସିଛି। ଏକ୍ଜିନ ଯାଜପୁରକୁ କୁହାଯାଇଥିଲା, ଯାଜପୁର ଏକ୍ଜିନର ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି କେତେକ ଜାଗାକୁ। ଏସି ମଧ୍ୟ ଯାଇଛନ୍ତି, ଚିଫ୍ ଇଞ୍ଜିନିୟର ମଧ୍ୟ ଯାଇଛନ୍ତି ଏବଂ ସେମାନେ ଯାହା ଦେଖିଛନ୍ତି, ତଳେ ଅଲରେଡି ପଥର ପ୍ୟାକିଂ କରାହେଇଛି ଆଉ ଭର୍ଟିକାଲ ପ୍ୟାକିଂ ମଧ୍ୟ ଯେଉଁ ଜାଗାରେ ଭର୍ଟିକାଲ ଡିପ୍ରେସନ ହେଇଛି ସେ ଜାଗାରେ ମଧ୍ୟ ରିପେୟାର ରେଷ୍ଟୋରେସନ କାମ ଚାଲିଛି। ତେଣୁ ବର୍ତ୍ତମାନ ଯେ ନଈରେ ମଧ୍ୟ ପାଣି ନାହିଁ, ସ୍କାୱରିଂ ହେଇନାହିଁ, ଯେଉଁ ଯେଉଁ ଜାଗାରେ ଭର୍ଟିକାଲ ଡିପ୍ରେସନ ହେଉଛି ତାକୁ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ ଠାରୁ ପଦକ୍ଷେପ ନେଇକି ଫିଲ୍ଅପ୍ କରାଯାଉଛି। କୋଚିଲା ନଦୀ ବନ୍ଧରେ ବାମ ପାର୍ଶ୍ୱରେ ଫାଟ ଘଟଣା ସ୍ଥାନୀୟ 5 ଖଣ୍ଡ ପଞ୍ଚାୟତ ଲୋକଙ୍କୁ ଭୟଭୀତ କରିଦେଇଛି।